ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଡ଼ିଓ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣି ରଖିବା ଉଚିତ, ଶିକ୍ଷକ, ସେ ସରକାରୀ ଶିକ୍ଷକ ହଉ ବା ଘରୋଇ ସ୍କୁଲ ଶିକ୍ଷକ, ବେସରକାରୀ ଶିକ୍ଷକ ହଉ, ଆର୍ଟିକିଲ୍ 28 ଅନୁସାରେ କେହି ଟ୍ୟୁସନ୍ କରିପାରିବେ ନାହିଁ। ତ ଏଇଠି ପ୍ରଶ୍ନ ଉଠେ, ଟ୍ୟୁସନ୍ କରିପାରିବେ ନାହିଁ। ମୁଁ ବ୍ଲକ୍ ଏଜୁକେସନ୍ ଅଫିସ୍ ଗୋଟେ ଆପଣ ପୁରା ଲିଷ୍ଟ ଆସିଯାଇଛି, ପୁରା ଏସ୍ଏମ୍ଇରୁ ଲିଷ୍ଟ ଆସିଯାଇଛି, କେଉଁ କେଉଁ ଟିଚର୍ ଟ୍ୟୁସନ୍ କରୁଛନ୍ତି, ତାଙ୍କର ଫଟୋ ସହିତ କମ୍ପ୍ଲିଟଲି। ମୁଁ ଆପଣଙ୍କୁ ଏଇଟା ବ୍ଲକ୍ ଏଜୁକେସନ୍ ଅଫିସର ଚିଠି ଆପଣଙ୍କର, ତାଙ୍କର 3 ଦିନ ଭିତରେ ରିପୋର୍ଟ ମାଗିଛନ୍ତି। ଆଉ ପ୍ରତି ଶିକ୍ଷକଙ୍କଠୁ ଗୋଟେ ଅଣ୍ଡରଟେକିଂ ଲେଖିକି ରଖୁଛନ୍ତି ଯେ ମୁଁ ଅଣ୍ଡରଟେକିଂ ଲେଖି ଦେଉଛି ଯେ ମୁଁ କୌଣସି ଟ୍ୟୁସନ୍ରେ ସମ୍ପୃକ୍ତ ରହିବି ନାହିଁ। ଆଉ ଟ୍ୟୁସନ୍ କରିବାଟା ହେଉଛି ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟ ବୋଥକୁ ହାରାସମେଣ୍ଟ। ଷ୍ଟୁଡେଣ୍ଟକୁ ତାର ଯେଉଁ ଏଜୁକେସନାଲ୍ ରାଇଟ୍ସ ରହିଛି, ସେଟାକୁ ହାରାସମେଣ୍ଟ ହେଉଛି, ହନନ ହେଉଛି, ଆଉ ପ୍ୟାରେଣ୍ଟ ଆର୍ଥିକ ରୂପରେ ଶୋଷଣ ହେଉଛି। ଏଇଟା ଲ ପ୍ରୋଭିଜନ୍ ଅଛି ଆଉ ଏଇଥିଲାଗି ଆଇନ ବି ଅଛି ଆପଣଙ୍କର ପନିଶ କରିବା ପାଇଁ। ଠିକ୍ ଅଛି, ଆର୍ଟିଇ ହେଉଛି ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆଉ ଫଣ୍ଡାମେଣ୍ଟାଲ ଜିନିଷ, କନଷ୍ଟିଟ୍ୟୁସନାଲ ପାର୍ଟ, ଆମେ ତାକୁ ମାନିବା। କିନ୍ତୁ କେବଳ 28 ଆଟ୍ ସେକ୍ସନ୍ କାହିଁକି? ସେକ୍ସନ୍ 26 ଭାয়োଲେସନ୍ କରୁଛେ ଆମେ 10%ରୁ ଅଧିକ ଭ୍ୟାକେନ୍ସି ଖାଲି ରଖିକି। ସେକ୍ସନ୍ 27 ଭାয়োଲେସନ୍ କରୁଛେ ଆମେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାମ ଦେଇକି। କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଇଲେକ୍ସନକୁ ଛାଡ଼ିଦେଲା ପରେ ଶିକ୍ଷକ କୌଣସି ନନ୍ ଟିଚିଂ ଆକ୍ଟିଭିଟିରେ ଇନଭଲ୍ଭ ରହିବେ ନାହିଁ, କିନ୍ତୁ ଇନଭଲ୍ଭ ସବୁଠି ରହୁଛନ୍ତି। ଏବେ ରିସେଣ୍ଟ କୁକୁର ଗଣା କାର୍ଯ୍ୟରେ ବି ଇନଭଲ୍ଭ କରାଇ ଦେଇଛନ୍ତି। ଠିକ୍ ଅଛି, ତ ଆମେ ଅଧା ପନ୍ତରିଆ ଗୋଟେ ନିୟମ ମାନିବା କାହିଁକି? ଆପଣ କହିବେ ଯେ ଶିକ୍ଷକମାନେ ଟ୍ୟୁସନ୍ କରିବେ କାହିଁକି? ଏଇଟା ବି ମୁଁ ମାନୁ, ଶିକ୍ଷକମାନେ ଟ୍ୟୁସନ୍ କରିବା କଥା ନୁହେଁ, ଭୁଲ। କିନ୍ତୁ ଯେଉଁ ଶିକ୍ଷକଟି କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛି, ସେମାନେ କରିବାକୁ ପଡ଼ିବ, ନହେଲେ ମରିଯିବେ, ପେଟ ପୋଷି ପାରିବେ ନାହିଁ। ଏଇଟା ଗ୍ୟାରେଣ୍ଟି। ଆଜିର ମହଙ୍ଗା ଯୁଗରେ ଘର ଭଡ଼ା ଦେଇ, ଘରୁ ଦୂରରେ 400-500 କିଲୋମିଟର ଦୂରରେ ରହି ଜଣେ 10-12 ହଜାର ଟଙ୍କା, 14,000 ଟଙ୍କାରେ ଚଳିବା ସମ୍ଭବ ନୁହେଁ। ଟ୍ୟୁସନ୍ କରିବାକୁ ପଡ଼ିବ। ତ କିନ୍ତୁ ଏଠି ଆମେ ଯେଉଁ ଚିଠା ଆଜି ଆସିଛି, ଚିଠାରେ ବହୁତ ରେଗୁଲାର ଶିକ୍ଷକ ଅଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ, ସେଥିପାଇଁ ଏ ଜିନିଷକୁ ଭୁଲ ବୋଲି କହୁଛୁ ଏବଂ ଏଇଟା ଭୁଲ ହେବା ଉଚିତ। ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ଟିଚର ମାନେ ଟ୍ୟୁସନ୍ କରନ୍ତି, କେହି ମନା କରନ୍ତିନି, ପ୍ରତିବାଦ କରନ୍ତିନି, କରିବା ବି ଅନୁଚିତ। କାହିଁକିନା ସେମାନେ ଦରମା 5-7 ହଜାର, 10,000 ଭିତରେ ହିଁ ପାଉଛନ୍ତି। ସେ ପଇସାରେ ସେମାନେ ଚଳିପାରିବେନି। ଟ୍ୟୁସନ୍ କଲେ ଦୁଇ ପଇସା ମିଶିଲେ ସେମାନଙ୍କ ପରିବାର ଚଳିବ। କିନ୍ତୁ ନିୟମ ଅନୁସାରେ ପ୍ରାଇଭେଟ ଟିଚର ବି ଟ୍ୟୁସନ୍ କରିପାରିବେ ନାହିଁ। ଏନି ଟିଚର, କୌଣସି କିଏ କରିବ ତାହେଲେ? ନା ଅନଏମ୍ପ୍ଲଏଡ଼ ୟୁଥ୍, ସେଇଟା ଗୋଟେ ସେମାନଙ୍କର ପାଇଁ ରଖାଯିବ। ଟ୍ୟୁସନ୍ ଜିନିଷଟା ହିଁ ଏଜୁକେସନରେ ନାହିଁ। ଆପଣ ସେଇ ଜିନିଷଟାକୁ ସ୍କୁଲରେ ଡାଉଟ୍ କ୍ଲିୟର କରାଇବେ ଯଦି, ପାଠ ପଢ଼ାଇବେ ଯଦି, ଟ୍ୟୁସନ୍ ଆବଶ୍ୟକତା କ'ଣ ଅଛି? ଠିକ୍ ଅଛି, ସେଥିରେ ବହୁତ ବ୍ୟାରିୟର୍ସ ଅଛି। ମୁଁ ସେଆଡ଼ୁ ଯାଉନି, ବହୁତ ଲେନ୍ଦି ହେଇଯିବ, କାହିଁକିନା ଟିଚର ସର୍ଟେଜ୍, କ୍ଲାସରୁମ୍ ସର୍ଟେଜ୍, ପାଠ ପଢ଼ା ହେଇପାରୁନି, ବହୁତ ବ୍ୟାରିୟର ଅଛି। ଠିକ୍ ଅଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ଫ୍ରଡ଼୍ କରିଥିଲେ ସବୁ ଡିଓ ବିଓ ମାନଙ୍କୁ। ଆପଣ ଏଇଟା ଦେଖିଛନ୍ତି, କାହିଁକିନା ଉଦୟନାଥ ଦାସ ଜଣେ ଆଉ କିଛି ଜଣ, ବହୁତ ଜଣ, କିଛି ଜଣ, ବହୁତ ଜଣ ସାଇନ୍ କରିକି ଗୋଟେ ମାସ୍ ଗ୍ରିଭାନ୍ସ ଦେଇଛନ୍ତି। ଠିକ୍ ଅଛି, ତ ଏଇ ମାସ୍ ଗ୍ରିଭାନ୍ସରେ ବହୁତ ସାରା ଜିନିଷ ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ତ ଦେଖନ୍ତୁ। ଏଇଟା ବାଇ ରେଜିଷ୍ଟ୍ରି ପୋଷ୍ଟ ସେମାନେ ପଠେଇଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡାଇରେକ୍ଟ ଆସିଥିଲା ଏଇଟା। 6 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ରିସିଭ୍ ହେଇଥିଲା। ସରକାରୀ ଶିକ୍ଷକମାନଙ୍କର ପ୍ରାଇଭେଟ୍ ଟ୍ୟୁସନ୍ ଏବଂ ଦ୍ୱାରା ନିଃଶୁଳ୍କ ଶିକ୍ଷା ଅଧିକାର ଆଇନ ଯେଉଁ ରହିଛି 2009, ଏଇଟା ପ୍ରଭାବିତ ହେଉଛି, ଧାରା 28 ଉଲ୍ଲଂଘନ ହେଉଛି ଏବଂ ସମ୍ପୃକ୍ତ ଲୋଭଗ୍ରସ୍ତ ଏଇ ଏବଂ ଶିକ୍ଷକମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତରେ ଚରମ ନିବେଦନ କରିଛନ୍ତି ସେ। ଏବଂ ଆପଣ ଦେଖିବେ, କ୍ଲିୟର ଲେଖିଛନ୍ତି ଯେ 31/8/2025 ତାରିଖରେ ସିଏମ୍ଏସ୍ ରିପୋର୍ଟ ଆଧାରରେ ଓଟିଭିରେ ପ୍ରକାଶିତ ଟ୍ୟୁସନ୍ ସମ୍ବନ୍ଧୀୟ ସମ୍ବାଦ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଏ କି ସମଗ୍ର ଓଡ଼ିଶା ମଧ୍ୟରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟ୍ୟୁସନ୍ ପ୍ରଭାବରେ କବଳିତ। ଟ୍ୟୁସନ୍ ପାଇଁ ଠକ, ଅର୍ଥଲୋଭୀ ସରକାରୀ ଶିକ୍ଷକ, ବହୁତ କଡ଼ା ସମାଲୋଚନା କରିଛନ୍ତି। ଆପଣ କହିବେ ଏଠି ଶିକ୍ଷକ ନା, ସମାଲୋଚନା କରିବା ଦାୟିତ୍ୱ ସମସ୍ତଙ୍କର ଅଛି, କିନ୍ତୁ ଏ କାଟାଗୋରୀ ଯେଉଁମାନେ ଆସୁଛନ୍ତି, ସେମାନେ ସମାଲୋଚନା ହେବା ଉଚିତ। ଠିକ୍ ଅଛି, ଏବଂ ଜଣେ ଦକ୍ଷ ଶିକ୍ଷକ ବୋଲି ମିଥ୍ୟା ପରିବେଶ ସୃଷ୍ଟି କରି। ଟ୍ୟୁସନ୍ ବା କୋଚିଂ କେନ୍ଦ୍ରକୁ ଅଭିଭାବକ ଏବଂ ବିଦ୍ୟାର୍ଥୀମାନଙ୍କୁ ଆକର୍ଷିତ କରିବା ପାଇଁ ଦୀର୍ଘ 25ରୁ 30 ବର୍ଷ ହେବ ଉଦ୍ୟମ ଚଲାଇ ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରୁଛନ୍ତି। ଗ୍ରାମାଞ୍ଚଳରେ 56%, ସହରାଞ୍ଚଳରେ 64%ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏହି ଶିକ୍ଷକମାନଙ୍କର ଟ୍ୟୁସନ୍ ବା କୋଚିଂ ଉପରେ ନିର୍ଭରଶୀଳ। ପରୋକ୍ଷରେ ବିଦ୍ୟାଳୟରେ ପାଠପଢ଼ା ଢିଲା ହେଉଥିବାରୁ ବାଧ୍ୟରେ ଟ୍ୟୁସନ୍ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଛି ବୋଲି ବିଭିନ୍ନ ଶିକ୍ଷାବିତ୍ ଓ ଅଭିଭାବକମାନେ ମତପୋଷଣ କରିଛନ୍ତି। କିନ୍ତୁ ଘଟଣା ଯାହା ହେଉ ପଛେ, ସମ୍ବାଦ ପ୍ରସାରଣ ପରେ ଏବଂ ଶିକ୍ଷାମନ୍ତ୍ରୀଙ୍କର ସଫେଇ ସତ୍ତ୍ୱେ ମଧ୍ୟ ଲୋକପ୍ରିୟ ସରକାର ଆପଣଙ୍କର ନିନ୍ଦିତ ହେଉଛନ୍ତି। ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତର କାରଣ ଅନେକ ମଧ୍ୟରୁ ସମଗ୍ର ଶିକ୍ଷା ଦ୍ୱାରା ଅଯୋଗ୍ୟ ଅବାଞ୍ଛିତ ଗୋଷ୍ଠୀ ସାଧନ ସଂଯୋଗ ନିଯୁକ୍ତି, ଯେଉଁଟାକି CRCC, ସମଗ୍ର ଶିକ୍ଷା ଦ୍ୱାରା ମାତ୍ରାତିରିକ୍ତରେ ଅଣଶୈକ୍ଷିକ କାର୍ଯ୍ୟର ଚାପ, ବିଦ୍ୟାଳୟରେ ଉପଯୁକ୍ତ ସଂଖ୍ୟକ ଶିକ୍ଷକ ଅଭାବ, କେତେକ ବିଦ୍ୟାଳୟରେ ମାତ୍ରାଧିକ ଶିକ୍ଷକ ନିଯୁକ୍ତି, ମଧ୍ୟାହ୍ନ ଭୋଜନ ଚାପ ଇତ୍ୟାଦି ସମସ୍ୟା ଯେତିକି ହତୋତ୍ସାହିତ କରୁନାହିଁ, କେତେକ ଅଣଶୈକ୍ଷିକ ଠକ ଏବଂ ମନ୍ଦ ଉଦ୍ଦେଶ୍ୟ ଶିକ୍ଷକମାନେ ବିଦ୍ୟାଳୟରେ ଏହି ସବୁ କାର୍ଯ୍ୟରେ ଆଳ ଦେଖାଇ ଆଦୌ ପଢ଼ାଉନାହାନ୍ତି। ତ କେତେକ ଲେଖିଛନ୍ତି, ସମସ୍ତେ ଲେଖିନାହାନ୍ତି। ତେଣୁ କେତେକ ନିଶ୍ଚିତ ଭାବରେ ଆମେ ଏଇଟାକୁ ବି ଆଡ଼ମିଟ୍ କରୁଛୁ। କେତେକ ଲେଖିଛନ୍ତି, ଏଇଟା ବି ଠିକ୍ ଲେଖିଛନ୍ତି। ଏବଂ କେତେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସତ୍ତ୍ୱେ ସମ୍ବଳ ଶିକ୍ଷକ ଯେଉଁମାନେ CRC ଅଛନ୍ତି, ନିର୍ଦ୍ଦିଷ୍ଟ କେତେକ ନିଜକୁ ସଂଶ୍ଳିଷ୍ଟ କରାଇ କିଛି ମୁଷ୍ଟିମେୟ ଆପଣଙ୍କର ଶିକ୍ଷାଦାନ ଦୂରେଇ ରହିବା ଏବଂ କେତେକ ସାଧନ ସହଯୋଗ ଠକ ସମଗ୍ର ଶିକ୍ଷାର ନିଜର ଦରମା ଛାଡ଼ି ଅଧିକ ଟଙ୍କା ପାଇବା ସତ୍ତ୍ୱେ ଅନୈତିକ ଉପାୟରେ ବିଦ୍ୟାଳୟରେ ଅନୁଦାନ ପାଣ୍ଠିରୁ ବିଭିନ୍ନ କାର୍ଯ୍ୟକୁ ହାତ ଚିକ୍କଣ କରି ଆପଣଙ୍କର ଶିକ୍ଷାଦାନରୁ ନିଜକୁ ନିବୃତ୍ତ କରିବା ଭଳି କାର୍ଯ୍ୟରୁ ବିରତ ରହୁଛନ୍ତି। ଏଇଟା ଆପଣ ପ୍ରମାଣ ଯଦି ସେ ପାଇଥିବେ, କହିଥିବେ, କିଛି ସମସ୍ୟା ନାହିଁ। କେତେକ ଶିକ୍ଷକ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଏବଂ ଉପରିସ୍ଥ କର୍ମଚାରୀଙ୍କୁ ବୋଲକରା କାର୍ଯ୍ୟ, ମାଗଣା ଟ୍ୟୁସନରେ ଲିପ୍ତ ହେଉଥିବାରୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଠିକ୍ ଅଛି। ବିଶେଷ କରି ଧାରା 28(2)କୁ କାର୍ଯ୍ୟକାରୀ ଏବଂ ସୁନିଶ୍ଚିତ କରିବା ଯେପରି ଜିଲ୍ଲା ଶିକ୍ଷାଧିକାରୀ ଏବଂ ମଣ୍ଡଳ ଶିକ୍ଷାଧିକାରୀମାନେ ଭୁଲି ଯାଉଛନ୍ତି। ଫଳରେ ଉପରୋକ୍ତ ଉପକୂଳ ଓଡ଼ିଶା ଟ୍ୟୁସନ୍ ପ୍ରବଣ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ବର୍ତ୍ତମାନ ହେଇଯାଇଛି। ଏଥିପାଇଁ ସେ ଚିଠି ଲେଖି ଜଣାଇଛନ୍ତି ଏବଂ ଆପଣଙ୍କର ଏଇଟା ଫରୱାର୍ଡ଼ କରାହେଇଛି Elementary Education, Director Secondary Education ସମସ୍ତଙ୍କୁ। ସମସ୍ତେ DOPଙ୍କୁ ଫରୱାର୍ଡ଼ କରିଛନ୍ତି ଏବଂ ଲିଷ୍ଟ ବି ସେ ଦେଇଛନ୍ତି। ସୁରେନ୍ଦ୍ରନାଥ ଶତପଥୀ, ଶିକ୍ଷକ, ପାଣିଶାଳିଆ, ଜଗତସିଂହପୁର, ଉଗ୍ରତାରା ମନ୍ଦିର ନିକଟରେ ନିଜ ଘରେ ଟ୍ୟୁସନ୍ କେଉଁଠି କରୁଛନ୍ତି ତା ବି ଦେଇଛନ୍ତି। ଏବଂ ଆର୍ତ୍ତତ୍ରାଣ ଦାସ, ସାଧନ ସହଯୋଗ, ଆପଣ ନାଗ ସାହି, ବଡ଼ବଜାର, ଜଗତସିଂହପୁର, ଭଡ଼ା ଘରେ ସକାଳେ ସନ୍ଧ୍ୟାରେ ଟ୍ୟୁସନ୍ କରୁଛନ୍ତି। ସୁଦାମ ଚରଣ ପ୍ରଧାନ, ଶିକ୍ଷକ, ଆପଣଙ୍କର ସେଠି ବି ଆପଣଙ୍କ ମାର୍କେଟ କେଉଁଠି ଟ୍ୟୁସନ୍ କରୁଛନ୍ତି ସେ ଜାଗା ବି ଦେଇଛନ୍ତି। ଅଶୋକ କୁମାର ମୁଦୁଲି କେଉଁଠି ଟ୍ୟୁସନ୍ କରୁଛନ୍ତି ସେ ଜାଗା ବି ଦେଇଛନ୍ତି। ଏବଂ ଶିବଚରଣ ନାୟକ, CRCC, ସିଏ ବି କେଉଁଠି ଟ୍ୟୁସନ୍ କରୁଛନ୍ତି ଦେଇଛନ୍ତି। ଦେଖନ୍ତୁ, ଜଣେ CRCC ଜଣେ ରେଗୁଲାର ଶିକ୍ଷକ ହେଇଥିବେ, ଦରମା ପାଖାପାଖି 40-50 ହଜାର ଟଙ୍କା ଥିବ, ତ କାହିଁ ଟ୍ୟୁସନ୍? ଠିକ୍ ଅଛି। ଆମେ କହିବା ଆମର ଗ୍ରେଡ଼୍ ପେ କମ୍, ସେ ଜିନିଷ ପାଇଁ ଲଢ଼େଇ କରନ୍ତୁ ନା। ଯଦି ମିନିମମ୍ ଆପଣଙ୍କର ସାଲାରୀ 10-12 ହଜାର, 15 ହଜାର ଟଙ୍କା, ଯେଟିମାନଙ୍କ କଥା କହିବା, ସେମାନେ କଲେ ଆମେ ଯେ ପାଟି ଖୋଲି ପାରିବାନି, କାହିଁକି ନା ସେମାନଙ୍କର ଆବଶ୍ୟକତା ଅଛି। ଠିକ୍ ଅଛି। ତ ଏଇଠି ଆପଣ ଶ୍ରୀକାନ୍ତ ମଲ୍ଲିକ, ସାଧନ କେନ୍ଦ୍ର ସହଯୋଗ ଆପଣ ଦେଖିବେ, ସତ୍ୟବ୍ରତ ସାହୁ ଶିକ୍ଷକ ଏବଂ ଦୁଶାସନ ବେହେରା ଶିକ୍ଷକ, ଆପଣଙ୍କର ମହମ୍ମଦ ଶିବାନ ଶିକ୍ଷକ, ଏ ସମସ୍ତଙ୍କର ତଥ୍ୟ ଉଲ୍ଲେଖ କରାହେଇଛି। ଆହୁରି ଅନେକ ଶିକ୍ଷକ ଯଥା ପଞ୍ଚାନନ ପୃଷ୍ଟି, ସାଧନ କେନ୍ଦ୍ର ସହଯୋଗ, ଆପଣଙ୍କର ଯଜ୍ଞଶିଷ ବେହେରା, ରମାକାନ୍ତ ମହାପାତ୍ର, ନଟବର ବାରିକ, ସବୁ ଆପଣଙ୍କର ତଥ୍ୟ ଏଠି ଦିଆଗଲା। ସେମାନେ ଟ୍ୟୁସନରେ ସଂପୃକ୍ତ ଅଟନ୍ତି। ଏଣୁ ବିନୀତ ଅନୁରୋଧ କରାଯାଉଛି କି ପୋଲିସର ଗୋଇନ୍ଦା ବିଭାଗ, ଦୁର୍ନୀତି ନିବାରଣ ବିଭାଗ ଏବଂ ଓଡ଼ିଶା ପ୍ରଶାସନିକ ସେବା ନିଯୁକ୍ତ ସ୍ଥାନୀୟ ଅଧିକାରୀ ଏବଂ ଶିକ୍ଷାଧିକାରୀମାନଙ୍କର ମିଳିତ ଭାବରେ ଏକ ଚଢ଼ଉ ଏବଂ ଘରୋଇ ଯାଞ୍ଚ କରାଯାଇ ଧାରା 28 ଅନୁସାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲେ ଗରିବ ଅଭିଭାବକ ଅସୁସ୍ଥ ହେବା ସହିତ ସମସ୍ତେ ସରକାର ମଧ୍ୟ ନିଜେ ନିନ୍ଦିତ ହେବାରୁ ବଞ୍ଚିତ ହେବେ। ଆପଣ ଦେଖିବେ, 24/9ରେ ସେ ଗ୍ରିଭାନ୍ସ ଦେଇଛନ୍ତି ଜଗତସିଂହପୁର ଏବଂ ସାଇନ୍ କରାହେଇଛି ବହୁତ ସାରା। ଠିକ୍ ଅଛି। ବହୁତ ସାରା ସାଇନ୍ ମୁଁ ଦେଖେଇବି ଆପଣଙ୍କୁ। ଆପଣଙ୍କର ଏଠି ଆପଣ ଦେଖିବେ, ସେମାନେ ପେଟକୁ ଶିକ୍ଷିତ ବେକାରୀ ଏବଂ ସ୍ୱଳ୍ପ ବେତନ ଭୋଗୀ ଅଣ ସରକାରୀ ବିଦ୍ୟାଳୟର ଶିକ୍ଷକ ପେଟପାଟଣା ପାଇଁ ଟ୍ୟୁସନ୍ କଲେ ଶୋଭନୀୟ ହୋଇପାରନ୍ତା। ଓଲଟି ସେମାନଙ୍କ ପେଟକୁ ଲାତ ମାରି ମୋଟା ଦରମା ପାଉଥିବା ଶିକ୍ଷକ ଏବଂ ସାଧନ କେନ୍ଦ୍ରର ସହଯୋଗମାନେ ଟ୍ୟୁସନ୍ ପାଇଁ ପ୍ରତିଯୋଗିତାରେ ବ୍ୟସ୍ତ ଏବଂ ଅସୁସ୍ଥ ପରମ୍ପରା ଆଉ ପ୍ରବଣତା ସୃଷ୍ଟି କରୁଛନ୍ତି। ସେ ଆପଣଙ୍କର ସେଇ ଜିନିଷ ଏଠି ମେନସନ୍ କରାହେଇଛି। ଆପଣ ଦେଖିବେ, ଆପଣ ସ୍ୱୟଂ ଜଗତସିଂହପୁର ଜିଲ୍ଲା ସଦର ମହକୁମାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମାତ୍ରେ ସମଗ୍ର ରାଜ୍ୟରେ କୋକୁଆ ଭୟ ସୃଷ୍ଟି ହେବ। ଅନ୍ୟ ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର ଆଉ ବାଲେଶ୍ୱର ଇତ୍ୟାଦିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନ ପଡ଼ିପାରେ, କାରଣ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କର ମଧ୍ୟ ହସ୍ତକ୍ଷେପର ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆପଣଙ୍କର ଚିଠି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଏବଂ ପାର୍ଟିକୁଲାରଲି ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଚାହାନ୍ତି, ତାହେଲେ ଆକ୍ସନ୍ ନେବା ପାଇଁ କହିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଆପଣଙ୍କର ବଳ ପାଉନାହିଁ। ଦୈନିକ ସକାଳ ସନ୍ଧ୍ୟା ଟ୍ୟୁସନ୍ ବନ୍ଦ କରିହେଉନି। ଏପରି ଶିକ୍ଷକମାନଙ୍କ ତାଲିକା ନିମ୍ନରେ ଦିଆଗଲା, ଯେଉଁଟା ଉପରେ ଆମେ ଦେଖାଉଥିଲେ, ଆପଣ ଦେଖୁଥିଲେ। ତ ଏଠି ଆପଣଙ୍କର ସାଇନ୍ ବି କରିଛନ୍ତି ସେମାନେ। ଠିକ୍ ଅଛି। ତ ଏଠି କମ୍ପ୍ଲିଟ୍ ଆପଣଙ୍କର ରହିଛି, ଡିଟେଲ୍ସ ରହିଛି ଆପଣଙ୍କର, ସାଇନ୍ ଆପଣ ଦେଖିବେ, ବହୁତ ଜଣ ସାଇନ୍ କରିଛନ୍ତି। ଆଉ ବର୍ତ୍ତମାନ ଆର୍‌ଟିଇ ଉପରେ ଟିକେ ନଜର ପକାଇ ନେବା। ତ ଏଇଟା ରହିଛି ଆର୍‌ଟିଇ। ଠିକ୍ ଅଛି। ଆର୍‌ଟିଇର ଆମେ ଆର୍ଟିକିଲ୍ ଆପଣଙ୍କର ସେକ୍ସନ୍ 26କୁ, 28କୁ ଯିବା। ତ ଏଇଟା 28 ଦେଖିବେ, prohibits private tuition by teachers. Private tuition is one of the ills affecting Indian education which needs to be addressed. The provision will ensure the teachers do not use their position for commercial gain throughout private tuition, which is source of harassment to children and parents. ଠିକ୍ ଅଛି, ମାନି ନେବୁ ସେଇଟା, କିନ୍ତୁ 27କୁ ବି ପାଳନ କରନ୍ତୁ। Prohibits deployment of teacher in non educational purpose. କେବଳ census, disaster management, election duty, ଏ ତିନିଟା ଛାଡ଼ିଦେଲା ପରେ ଅନ୍ୟ କୌଣସି ଶିକ୍ଷକଙ୍କୁ ୟୁଟିଲାଇଜ୍ କରାଯାଇପାରିବ ନାହିଁ। ନେକ୍ସଟ ଆପଣଙ୍କର ରହିଛି 26, 10%ରୁ ଅଧିକ ଭ୍ୟାକାନ୍ସି ରହିବ ନାହିଁ। ଏ ଦୁଇଟା ତ ଆପଣ ତିନିଟି ପାଳନ କରୁନାହାନ୍ତି, ଏଥିପାଇଁ ତ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, କ'ଣ ପାଇଁ? ଠିକ୍ ଅଛି। ତ ଯାହା ଯାହା ଥିଲା ଆପଣଙ୍କର ସିନାରିଓ, ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କଲି। ଆଶା କରି ଭିଡ଼ିଓ ଦେଇପାରେ ହେଲ୍ପଫୁଲ୍ ଏବଂ ଦେଖା ଧନ୍ୟବାଦ।